ମାନସିକତା, ଏଥିରେ ରୋଗୀମାନଙ୍କୁ ସେବା କରାଯିବ, ବିଭିନ୍ନ ଡାକ୍ତରଖାନାରେ ଫଳ ବଣ୍ଟନ କରାଯିବ ଏବଂ ରକ୍ତଦାନ ଶିବିର କରାଯିବ। ଭାରତ ବର୍ଷରେ ଯେଉଁ ଯୁବ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କୁ ଏହି କାର୍ଯ୍ୟ ଲଗାଇବା ପାଇଁ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ହେବ। ପ୍ରଧାନମନ୍ତ୍ରୀଙ୍କର ସମୁଦାୟ ତାଙ୍କର ସଂଘର୍ଷପୂର୍ଣ୍ଣ ଏବଂ ସେବା ମନୋଭାବର ଯେଉଁ ଜୀବନଧାରା ଅଛି ତା ସମ୍ପର୍କିତ ଏକ ପୁସ୍ତକ ପ୍ରକାଶିତ ହେଉଛି, ତା ମଧ୍ୟ ସର୍କୁଲେଟ୍ କରାଯିବ। ଏହା ସହିତ 10 ଜଣ ସର୍ବନିମ୍ନ ଦିବ୍ୟାଙ୍ଗ ଯେଉଁମାନେ ଫିଜିକାଲି ଡିସେବଲ୍ଡ ସେହିମାନଙ୍କୁ ପୋଷଣ କରିବା ପାଇଁ ବିଭିନ୍ନ NGO ସାମାଜିକ ସଂଗଠନ ଏବଂ ସୋସିଆଲ ଇଞ୍ଜିନିୟରିଂ ଯାହା କୁହାଯାଏ, ଯେଉଁ ଭାରତ ବର୍ଷରେ ଆଜି ବି କିଛି ପରିମାଣରେ ଉଚ୍ଚ ନୀଚର ପ୍ରଭେଦ ରହିଛି, ଏକୁ ପରିସମାପ୍ତ କରିବା ପାଇଁ, ଏକୁ ମାଟିରେ ମିଶାଇବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କର ଏକାନ୍ତ ଇଚ୍ଛା। ଏବଂ ସେହି ଦୃଷ୍ଟିରୁ ରାଷ୍ଟ୍ରୀୟ ସଭାପତି ମାନନୀୟ ଅମିତ ଶାହାଜୀ ଆସନ୍ତା ସେପ୍ଟେମ୍ବର 14 ରୁ 20 ତାରିଖ ପର୍ଯ୍ୟନ୍ତ ସମଗ୍ର ଜନସମାଜର ଯେଉଁମାନେ ଅବହେଳିତ ନିଷ୍ପେଷିତ ଅଛନ୍ତି ଏବଂ ଇଏ ସାମଗ୍ରିକ ଜନସମାଜକୁ ଯିଏ ପ୍ରବୁଦ୍ଧ କରିପାରିବ, ସେମିତି ଏକ ମାନସିକତାକୁ ଆଜି ପ୍ରତିରୋପଣ କରାଯାଉଛି ବୋଲି ମୋର ବିଚାରରେ କଥା ଆସୁଛି। ଏଥିରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଥିଲେ ଯେ ସିଙ୍ଗିଲ୍ ୟୁଜ୍ଡ ପ୍ଲାଷ୍ଟିକ୍ ଆଜି ଗାଁ ଗଣ୍ଡାରେ ମଧ୍ୟ ଏ ବାର୍ତ୍ତା ପହଞ୍ଚିଲାଣି। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କଥା ଆମେ ଗାଁରେ ରହୁଛୁ, ଦେଖୁଛୁ, ପଞ୍ଚାୟତରେ, ସାହିରେ, ବସ୍ତିରେ ଏବଂ ଛୋଟ ଛୋଟ ସହର ବଜାରରେ ମଧ୍ୟ ସେମାନେ କପଡ଼ାର ଥଳି ବ୍ୟବହାର କରିବାକୁ ଆରମ୍ଭ କଲେଣି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକ୍ର ଯେଉଁ ଉପଯୋଗ ହେଉଛି ସମାଜ ପାଇଁ, ଏକ ଶସ୍ତା ଜୀବନ ପାଇଁ, ତାହା ବିଶ୍ୱରେ ଆଜି ଗୋଟେ ଡମ୍ପିଙ୍ଗର ଯେଉଁ ଆମେରିକାର ଆଜି ଚାଇନାର ଯେଉଁ ବ୍ୟବସାୟୀ ତାହା ହିଁ ମଧ୍ୟ କ୍ଲାଇମେଟିକ ଏବଂ ଡମ୍ପିଙ୍ଗ କରିବା ପାଇଁ ଆମେରିକାର ଆଉ ଜାଗା ବି ନାହିଁ ସମୁଦ୍ରରେ। ଇଏ ଏକ ବିଶ୍ୱସ୍ତରୀୟ ସମସ୍ୟା, ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବା ଉଚିତ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କୁ, ଯିଏ ପ୍ୟାରିସ ଏଗ୍ରିମେଣ୍ଟରେ କେବଳ ଦସ୍ତଖତ କରିନାହାନ୍ତି, ସମଗ୍ର ବିଶ୍ୱରେ କେମିତି ଯୋଗ ପ୍ରାଣାୟାମ ଠାରୁ ଆରମ୍ଭ କରି, ଆପଣଙ୍କର ମୁଁ ଅଳ୍ପ ଦିନ କିଛି ବର୍ଷ ତଳୁ ଫେରାଇ ନେଉଛି, ମଧ୍ୟପ୍ରଦେଶରେ ଗୋଟେ କାର୍ବନ ଡାଇଅକ୍ସାଇଡ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା, ଆପଣ ସେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲୁ, ସେ ସମୟରେ ଗୋଟେ ଜାଗାରେ ଯଜ୍ଞ ହେଉଥିଲା, ସବୁ ଲୋକ ଯାଇ ସେ ଯଜ୍ଞସ୍ଥଳରେ ପହଞ୍ଚିଗଲେ ସେଇଠି ହିଁ କେବଳ ଅକ୍ସିଜେନ୍ ମିଳୁଥିଲା। ଦିସ୍ ଇଜ୍ ନଟ୍ ଏ ଷ୍ଟୋରି, ଇଟ୍ ଇଜ୍ ଏ ଟ୍ରୁଥ୍। ତେଣୁ ଆମେ ଏ କାର୍ଯ୍ୟକ୍ରମ କେତେ ତଳକୁ ତଳ ପହଞ୍ଚିପାରିବୁ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପହଞ୍ଚିପାରିବୁ, ଆମେ ଆମ ଦଳ ତରଫରୁ ନିଶ୍ଚିତ ଭାବରେ ଯୋଜନା କରିବୁ ଏବଂ ଆପଣମାନେ ଏ କ୍ଷେତ୍ରରେ ମଧ୍ୟ ଆପଣମାନେ ଆମକୁ ସାହାଯ୍ୟ କରିବେ। ଏ ସାମଗ୍ରିକ ଭାବରେ ଏକ ସମାଜର ଉନ୍ନତି ପରିକଳ୍ପନା, ତେଣୁ ସମସ୍ତଙ୍କୁ ଏତିକି ମୋର। ଦିବ୍ୟାଙ୍ଗ 10 ଜଣରୁ 100 ଜଣ ମଧ୍ୟରେ, ସେମିତି ଆମେ ଜଷ୍ଟ ପ୍ଲାନ୍ ଆଉଟ୍ କରିନୁ। ହଁ, ପ୍ରଦର୍ଶନ ସେଗୁଡ଼ା ସବୁ ଆସନ୍ତାକାଲି ଆପଣ ଜାଣିପାରିବେ ସବୁ। କେଉଁମାନେ ସାର୍? ପ୍ରଥମେ ସାମଗ୍ରିକ ଭାବରେ ଆପଣ ବି ରକ୍ଷା ପାଇବେ। ଆମାଜନ ଯେଉଁ 20% ଅକ୍ସିଜେନ୍ କମିଛି, ଆପଣ ଆମାଜନ ସାଙ୍ଗରେ ଏଫେକ୍ଟେଡ୍ ନୁହନ୍ତି କି? ତେଣୁ BJP ଆପଣ ନେଗେଟିଭ କଥାଟାକୁ ମାଇଣ୍ଡ କରୁଛନ୍ତି। ଆଜ୍ଞା, କୁହନ୍ତୁ। ପ୍ରଥମେ ଆରମ୍ଭ, ତାପରେ
ইন দ্য কোর্স অফ টাইম সাত দিন সেবার কেতে আমি করে পারু সে কথা না সাত দিন সেবার যে মনোবৃত্তিটা আগামী দিন সতুরি দিন সেবা প্রবর্তাইব ইট ইজ এ মাইন্ড সেট ঠিক আছে ধন্যবাদ ধন্যবাদ বৈঠক।